हेलो फ्रेंड्स, वेलकम टू आवर यूट्यूब चैनल। आशा करछि आपण माने समस्ते भल थिबे। आज रे बिरसा मुंडा जयंती रे मुई आपण मान के बिरसा मुंडा को किसी जीवनी जणे देमी। तो रांची ठारू 45 किमी दूर छोट नागपुर रो उलीहाड़ू गाँव रे जन्मी थिले बिरसा मुंडा। बिरसा भगवा धरणी आबा बापा सुगना मुंडा, माँ कर्मी हाड़ू मुंडा आदिवासी। पिला दिनु बिरसा थिले भगवत विश्वासी, देशप्रेमी। बाल्यगुरु जयपारतଙ୍କ ଠାରୁ ଅ ଆ କ ଖ ଶିଖିଥିଲେ। ତାପରେ ଇଂରେଜ ସ୍କୁଲରେ ନାଁ ଲେଖାଇଲେ। ସ୍କୁଲର ତାଲୁଠାରୁ ତାଲିପା ଯାଏ ସମସ୍ତେ ଗୋରା, ସବୁ ସାହେବଙ୍କ ଟୋପି ଏକା। ଥରେ ସ୍କୁଲ ସାଙ୍ଗମାନେ ନିଜ ନିଜ କାନ୍ଧରେ ଜୁଆଲି ରଖି ବଦଳ ପରି ସ୍କୁଲ ଜମି ଚଷୁଥିଲେ। କଥା କୁହା ମଣିଷ ବୋଝ ବୁହା ବଳଦ ପାଲଟିଥିଲେ। ବିରସାଙ୍କ ଆଖିରେ ପଡ଼ିଲା ସାଙ୍ଗସାଥୀଙ୍କ କଥା। ଜବରଦସ୍ତ ଜୁଆଲି ସ୍କୁଲ ପୋଖରୀକୁ ଫିଙ୍ଗି ଦେଲେ। ଗୋରା ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ବିରସାଙ୍କ ବିରୋଧରେ ରିପୋର୍ଟ ଦେଲେ। ରାଗରେ ଲାଲ ହୋଇଗଲେ ହେଡମାଷ୍ଟ୍ରେ। ରାତିସାରା ବେତପାହାର ସହିଲେ ବିରସା ମୁଣ୍ଡା। ପାଠପଢ଼ା ବନ୍ଦ। ପେଟ ପୋଷିବା ଲାଗି ବନ୍ଦରୀ ଗାଁର ଜମିଦାର ଠାକୁର ଜଗମୋହନ ସିଂଙ୍କ ମୁନ୍ସି ଆନନ୍ଦ ପାଣ୍ଡେଙ୍କ ଘରେ ଚାକିରି କଲେ। ସେଠାରେ ମଧ୍ୟ ମଣିଷ ଉପରେ ମଣିଷର ଅତ୍ୟାଚାର, ଅଭାବୀ ସଂସାର। ବାପା ବୋଉ ବିରସାଙ୍କୁ ସବୁବେଳେ ଗାଲି ଫଜିତ କଲେ। ବିରସା ଛେଳି ଜଗିଲେ। ମଶାଣିର ପୋତା ହୋଇଥିବା ଶବଦେହକୁ ସୁନା ଅଳଙ୍କାର ଆଣି ବିକିଲେ। ତେଲ ଲୁଣ କିଣିଲେ। 1894 ଅକ୍ଟୋବର 1 ବିରସା କେତେ ଜଣ ଆଦିବାସୀ ଯୁବକଙ୍କୁ ନେଇ ଅନ୍ୟାୟ ଜଙ୍ଗଲ ଆଇନ ବିରୋଧରେ ପହିଲି ଥର ସ୍ୱରୋତ୍ତୋଳନ କଲେ। ଅତ୍ୟାଚାରିତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁକ୍ତି ଲାଗି ବିରସା ହେଲେ ଧୈର୍ଯ୍ୟ ବା ଜଗତ ପିତା। ବିରସାଙ୍କ ବିଦ୍ରୋହ ସାଥୀଙ୍କୁ କୁହାଗଲା ବିରସା ଇତି। କାନ୍ଧରେ କୁରାଢ଼ୀ, ହାତରେ ଧନୁତୀର, ମୁହଁରେ ମୁକ୍ତି ସଂଗ୍ରାମ ମୁକ୍ତି ଗୀତ। ହେଡ କନେଷ୍ଟବଳ ୟୁସୁଫ ଖାଁ ବିଦ୍ରୋହୀଙ୍କ ହାତରେ ପଡ଼ିଲା। କନେଷ୍ଟବଳ ଗୁଲାବ ଖାଁ ବିଷ ବୋଳା ତୀରରେ ମଲା। ଖୁଣ୍ଟି ଥାନା ବିଦ୍ରୋହ ହାତରେ ପଡ଼ିଲା। କନେଷ୍ଟବଳ ରଘୁରାମ, ଜରାମ ଓ ବୁଧୁରାମ ବିଦ୍ରୋହୀଙ୍କ ହାତରେ ମଲେ। ଗୋରା ସରକାର ବିଚଳିତ ହୋଇପଡ଼ିଲା। ପୋଡ଼ହାଟ, ସିଂଭୂମ, ରାଞ୍ଚି, ସୁନ୍ଦରଗଡ଼ରେ ଇଂରେଜ ପ୍ରଶାସନଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଗଲା। ଜଙ୍ଗଲ ଭିତରେ ଜଙ୍ଗଲି ମଣିଷ ମୁକ୍ତି ବିଦ୍ରୋହ ଦମନ କରିବା ଆଳରେ ଇଂରେଜ କର୍ମକର୍ତ୍ତା ଭୟଙ୍କର ହେଲେ। ହଜାର ହଜାର ବର୍ଗ ମାଇଲ ବିଦ୍ରୋହୀ ବିରସାଙ୍କ ରାଜୁତି ଚାଲିଲା। ରାଜକୋଷରୁ ପ୍ରଚୁର ପଇସା ଖର୍ଚ୍ଚ କରାଗଲା। ଇନାମ ପ୍ରଦାନ କରାଗଲା। ଦେଶଦ୍ରୋହୀ ମାଝୀ ତାମରିଆଙ୍କୁ ହାତ କରାଗଲା ଓ ବିପ୍ଳବୀ ବିରସା ମୁଣ୍ଡାଙ୍କୁ ଗିରଫ କରାଗଲା। ସେଦିନ ଥିଲା ଜାନୁଆରୀ 9 ତାରିଖ। ଡମ୍ବାରୀ ପର୍ବତ ଉପରେ ବିରସାଇତି ମାନଙ୍କୁ ଭାଷଣ ଦେଉଥିଲେ। ଇଂରେଜ ପକ୍ଷରୁ ଗୁଳିଚାଳନା କରାଗଲା। ଡେପୁଟି କମିଶନର ଷ୍ଟେଟଫିଲ୍ଡ 2000 ବିଦ୍ରୋହୀଙ୍କୁ ହତ୍ୟା କଲେ। ଡମ୍ବାରୀ ପାଲଟିଲା ରକ୍ତତୀର୍ଥ। ବିରସା ଗିରଫ ହେଲେ। ତାଙ୍କୁ ଜେଲରେ ରଖାଗଲା। ଖାଦ୍ୟରେ ବିଷ ପ୍ରୟୋଗ କରାଗଲା। ବିରସା ଦେଶ ଲାଗି ଶହୀଦ ହେଲେ। ଆଜି ତାଙ୍କ ଜୟନ୍ତୀରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ମନ ଅର୍ପଣ କରି ତାଙ୍କର ଗୀତ ବୋଲୁଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ମାତରମ୍।